ଆଉ ଚାରିମାସ ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସୋମବାର ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ସୀମା ନିର୍ଦ୍ଧାରଣ ପ୍ରସ୍ତାବ ତାଲିକା ପ୍ରକାଶ ପାଇଛି। ପୂର୍ବରୁ ମହାନଗର ନିଗମ ଅଧୀନରେ 40ଟି ୱାର୍ଡ ରହିଥିବାବେଳେ ବର୍ତ୍ତମାନ ଏହାକୁ 43ଟି ୱାର୍ଡରେ ପରିବର୍ତ୍ତନ କରାଯାଇଛି। ସୋମବାର ନିଗମ ସମ୍ମିଳନୀ କକ୍ଷରେ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ ଓ କର୍ପୋରେଟରମାନଙ୍କ ଉପସ୍ଥିତିରେ ଏହି ପ୍ରସ୍ତାବିତ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକାକୁ ନେଇ କଂଗ୍ରେସ କର୍ପୋରେଟର ଅନିଲ କୁମାର ନାୟକ ଓ ବିଜେପି କର୍ପୋରେଟର ଡକ୍ଟର ନମିତା ରାଣୀ ପଣ୍ଡା ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ବିଜେଡି କର୍ପୋରେଟର ସଂଘମିତ୍ରା ଦଳେଇ ଓ ବୀରେନ ପଟ୍ଟନାୟକ ଏହାକୁ ସ୍ୱାଗତ କରିଛନ୍ତି। ସୀମା ନିର୍ଦ୍ଧାରଣ ତାଲିକାରେ କେତେକ ସାହି ବାଦ ପଡ଼ିଥିବା ପରିଲକ୍ଷିତ ହୋଇଥିବା ଯୋଗୁଁ ଏହାକୁ ନେଇ କିଛି କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି। 43ଟି ୱାର୍ଡ ମଧ୍ୟରେ 22ଟି ମହିଳା ଓ 21ଟି ପୁରୁଷ ପ୍ରାର୍ଥୀମାନେ ପ୍ରତିନିଧିତ୍ୱ କରିପାରିବେ। ସେଥିମଧ୍ୟରୁ 4 ଏସ୍ସି ରହିଥିବା ବେଳେ ସେଥିରୁ 2ଟି ପୁରୁଷ ଓ 2ଟି ମହିଳା ପଦବୀ ରହିଛି। ସେହିପରି ଏସ୍ଟି ବର୍ଗରେ ଗୋଟିଏ ମହିଳା ପଦବୀ ରହିଥିବା ବେଳେ ଓବିସି ବର୍ଗରେ 12ଟିରୁ 6ଟି ପୁରୁଷ ଓ 6ଟି ମହିଳା ପଦବୀ ରହିଥିବା ବିଧାୟକ ଡାକ୍ତର ଜୟ ପଟ୍ଟନାୟକ ଏଠାରେ ସୂଚନା ଦେଇଥିଲେ। ତେବେ ଏହି ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ନେଇ ଜିଲ୍ଲାପାଳ ଓ ପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁମୋଦନ ମିଳିବ ବୋଲି କମିଶନର ରାଠୋର ପ୍ରକାଶ କରିଛନ୍ତି। ମହାନଗରର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମ ଅନୁଯାୟୀ ଏହି ସୀମା ନିର୍ଦ୍ଧାରଣ ଓ ସଂରକ୍ଷିତ ବର୍ଗ କରାଯାଇଥିବା ଏଠାରେ ସୂଚନା ଦିଆଯାଇଥିଲା। ଆଜି ମିଟିଂରେ 2011 ସେନ୍ସସ୍ ଅନୁଯାୟୀ 40ଟା ୱାର୍ଡରୁ 43ଟା ୱାର୍ଡ ହୋଇଛି। ଏଥିରେ ଆମର ମହିଳାମାନଙ୍କର ହେଉଛି 22ଟା ୱାର୍ଡ, ସିଡ୍ୟୁଲ୍ କାଷ୍ଟ 22ଟା ୱାର୍ଡ ନାହିଁ, ତାକୁ ବିଭକ୍ତ କରାହୋଇଛି। ବିଭିନ୍ନ ଏଥିରେ ଓବିସି ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ଏସବୁ ଅଛନ୍ତି। ଆଉ ସିଡ୍ୟୁଲ୍ କାଷ୍ଟ 4ଟା, ସିଡ୍ୟୁଲ୍ ଟ୍ରାଇବ୍ ଗୋଟେ, ଓବିସି 12ଟା, ଓବିସି 12ଟାରୁ 6ଟା ଫିମେଲ୍ 6ଟା, ସିଡ୍ୟୁଲ୍ କାଷ୍ଟ ମଧ୍ୟ ଯେଉଁ 4ଟା ହୋଇଛି 2ଟା ଫିମେଲ୍ 2ଟା ମେଲ୍। ତେଣୁ ଏଇଟା ଯେଉଁ ହେଇଛି ମାନେ ଯେଉଁ ମାନେ 356,000 ପପୁଲେସନ୍ ହେଉଛି, 356,000 ଅଧିକା, ତାକୁ ଏଥିରେ ଯାହା ଦେଖାଯାଇଛି ଯେ ଗତ 2001ରେ ଯେଉଁ 40ଟା ୱାର୍ଡ ହୋଇଥିଲା ସେଥିରେ ବହୁତ ତାରତମ୍ୟ ପପୁଲେସନ୍ ଅନୁଯାୟୀ ଦେଖାଯାଇଥିଲା, କିନ୍ତୁ ଏବେ ଯେଉଁ କରାହେଇଛି ପ୍ରାୟ ସବୁ ୱାର୍ଡ଼ର ପପୁଲେସନ୍ଟା ପ୍ରାୟ ଏକା ଭଳିଆ। ନାଇଁ ନାଇଁ, ତାକୁ କେତେଟା ବ୍ଲକ୍ କରିଦିଆ ହେଇଛି, ସେ ବ୍ଲକ୍ ଭିତରେ ଆପଣ ଭୋଟର ଲିଷ୍ଟ ଦେଖିଲେ ଆପଣ ସେ ସାଇଟା ମିଳିଯିବ। ତେଣୁ ଧରନ୍ତୁ ଗୋଟେ ସାଇଡ଼ ନାହିଁ କିନ୍ତୁ ତାର ପାଖ ସାଇଟ୍ ଅଛି, ଭୋଟର ଲିଷ୍ଟରେ କିନ୍ତୁ ସେ ସାଇଟା ଥିବ, ଏଥିରେ ଆଉ ଇଏ ନାହିଁ, ତାକୁ ଦେଖି କରାହେଇଛି। 40 ୱାର୍ଡ଼କୁ 43 ୱାର୍ଡ଼ ବଢ଼ାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବେନିୟମ ଭାବେ କରାଯାଇଛି। କାରଣ ମୋ ୱାର୍ଡ଼ର କଥା କହିବି, ଧାନମରା ସାହି ଗୋଟେ ପୁରାତନ ସାହି ଏବଂ ଖାସ କରି ସେଠି ମେହନ୍ତର ମାନେ ରୁହନ୍ତି, ଯେଉଁମାନେ କି ସଂଖ୍ୟା ଉପରେ ଏସ୍ସି କୋଟାରେ ଯାଆନ୍ତି। ଧାନମରା ସାହିର ଯଦି ନିରୀକ୍ଷଣ କରାଯିବ, ଭୋଟ ତାଲିକାକୁ ଦେଖାଯିବ, ସେଇଠାରୁ ଭୋଟର ତାଲିକାରେ ଏସ୍ସି ସଂଖ୍ୟା ଆସୁଛି 1800 ପ୍ଲସ୍, କିନ୍ତୁ ତାକୁ କୌଣସି ଜାଗାରେ ତାଙ୍କର ଧାନମରା ସାହିର ନାଁ ନାହିଁ। ତା ସହିତ ଏଠି ଗୋଟେ ଚକ୍ରାନ୍ତ ହେଇଛି, ଧାନମରା ସାହିକୁ କାଟିଲେ ଏସ୍ସି ସଂଖ୍ୟା ସେଇଠୁ କଟିଯିବ ଏବଂ ସେଇଠି କୌଣସି ଏସ୍ସିର ବ୍ୟକ୍ତି ବା ନିର୍ବାଚନରେ ଲଢ଼ିପାରିବେ ନାହିଁ। ଇଏ ନିଶ୍ଚିତ ଭାବେ ଗୋଟେ ଚକ୍ରାନ୍ତ ହେଇଛି ଶାସକ ଦଳର, ଶାସକ ଦଳର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଶାସକ ଦଳର ବିଧାୟକ ଯେଉଁ ମତାମତ ଦେଉଛନ୍ତି ସେଇଟା ଭିତ୍ତିହୀନ ମତାମତ ଏବଂ ଜାଣିଶୁଣି ଏସବୁ ଚକ୍ରାନ୍ତ କରି ଧାନମରା ସାହିକୁ ସମ୍ପୂର୍ଣ୍ଣ ଭାବେ ତାଲିକାରୁ ବାଦ ଦିଆଯାଇଛି। ଆଗାମୀ ଦିନରେ ଆମେ ପ୍ରତିବାଦ ନିଶ୍ଚିତ ଭାବେ ସାହି ବସ୍ତି ବାସିନ୍ଦାଙ୍କୁ ଧରି, ସେହି ଅଞ୍ଚଳ ବସ୍ତିକୁ ଧରି ନିଶ୍ଚିତ ଭାବେ ଆକୁ ଏପିଲ୍ କରିବୁ। ଯଦି କର୍ପୋରେଟିଭ ହିସାବରେ ମୋତେ କହିବେ ତାହେଲେ ମୁଁ ଖୁସି ଅଛି, ଆମ ୱାର୍ଡ଼ରେ କମ୍ପାକ୍ଟ ହୋଇଛି ଏବଂ ଓବିସି ଓମେନ୍ ହୋଇଛି, ତାପରେ ଆହୁରି ତ ଅଛି, ଅବଜେକ୍ସନ୍ ଅଛି, ସଜେସନ୍ ଅଛି, ସେଇଟା ପରେ ଦେଖିବା କଥା। 40ରୁ 43ଟା ନିହାତି ଭାବେ, କାହିଁକିନା ଯଦି ଭଲ ସେବା ଯୋଗାଇବାକୁ ଦରକାର ତାହେଲେ ଏରିଆ ଛୋଟ ହେବା ଦରକାର ଏଣ୍ଡ କମ୍ପାକ୍ଟ ହେବା ଦରକାର, ତାହେଲେ ଭଲ ମାନେ ମ୍ୟୁନିସିପାଲିଟି କର୍ପୋରେସନର ସବୁଯାକ ସେବା ସେଠି ପହଞ୍ଚି ପାରିବ, ସେଥିପାଇଁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି କମିଶନର ଓ ଡେପୁଟି ମେୟରଙ୍କର ନେତୃତ୍ୱରେ ଆଜି ଆମର ନିର୍ବାଚନ ସକାଶେ
ଯେଉଁଭଳି ଡିଲିମିଟେସନ କରାଗଲା ତାହାକୁ ସ୍ୱାଗତ କରୁଛୁ। ଚାଳିଶଟା ୱାର୍ଡ ପରିବର୍ତ୍ତେ ବର୍ତ୍ତମାନ ତେୟାଳିଶଟା ୱାର୍ଡ ହୋଇଛି। ଜନସଂଖ୍ୟା ଅନୁଯାୟୀ ପ୍ରତ୍ୟେକ ୱାର୍ଡକୁ ଭାଗ ଭାଗ କରାଯାଇଛି। ସେ ଅନୁସାରେ ବାଇଶଟି ୱାର୍ଡକୁ ଆମର ମହିଳା ପାଇଁ ସଂରକ୍ଷଣ କରାଯାଇଛି, ଏକୋଇଶଟି ୱାର୍ଡ ପୁରୁଷଙ୍କ ପାଇଁ ସଂରକ୍ଷିତ ଅଛି। ତା ସହିତ ଓବିସି ଏସ୍ଟି ଏସ୍ସି ଯେଉଁଭଳି ସଂରକ୍ଷଣ କରିବା କଥା ସଂରକ୍ଷିତ ରହିଛି। ଆଜି ଆମକୁ ଡିଲିମିଟେସନ ପାଇଁ ଯେଉଁ ଡକେଇଥିଲେ ମିଟିଂ, ସେଇ ମିଟିଂରେ ଆମକୁ ଯାହା ଦିଆଯାଇଛି ଆମକୁ କପି, ସେଇ କପିରେ ପ୍ରାୟ ଦେଖୁଛି ମୁଁ ବିଜେଡ଼ି ୱାର୍ଡ ଗୁଡ଼ିକ ଅନଚେଞ୍ଜ ହେଇକି ରହିଛି, କୌଣସି ପ୍ରକାର ସେଥିରେ ଚେଞ୍ଜ ଆସିନାହିଁ। କିନ୍ତୁ ଯେଉଁ ସ୍ଥଳରେ ଆମେ ଦେଖୁଛୁ 2011 ସେନ୍ସସ୍ ଅନୁସାରେ ସେମାନେ ଯାହା କରୁଛନ୍ତି ବୋଲି କହୁଛନ୍ତି ପୁରାପୁରି ଭୁଲ, ସେମାନେ ମନମୁଖୀ ଭାବରେ କରିଛନ୍ତି। କଲେକ୍ଟର, କମିଶନର ଆଉ ଏମ୍ଏଲ୍ଏ ମିଶିକିରି ଯାହା ବି କରିଛନ୍ତି ସେଇଟା ପୁରାପୁରି ମିଥ୍ୟା। ଆଉ ସେମାନେ ଯେଉଁଗୁଡ଼ିକ କଂଗ୍ରେସ କିମ୍ବା ବିଜେପି ଶାସିତ ଅଞ୍ଚଳ କିମ୍ବା ୱାର୍ଡ ଥିଲା ସେଇ ୱାର୍ଡ ଗୁଡ଼ିକ ଏପଟ ସେପଟ କରିଛନ୍ତି ଆଉ ଚେଞ୍ଜ ମଧ୍ୟ କରିଛନ୍ତି। ଆଉ ତା ସହିତ ମୋ ୱାର୍ଡ ମଧ୍ୟ ବିସିସି ଓମେନ୍ କରିଦେଇଛନ୍ତି, ଯେଉଁଟାକି ଆମର ଆରଥର ଥିଲା ଜେନେରାଲ ଲେଡିଜ୍। ଅର୍ଡିନାରୀ ମିଟିଂ ଥିଲା ଗୋଟେ ଏଜେଣ୍ଡା ପାଇଁ, ଏଇ କର୍ପୋରେସନ ସାଇଡ଼ରୁ ଗଭର୍ଣ୍ଣମେଣ୍ଟକୁ ନୂଆ ଡିଲିମିଟେସନ ଯେଉଁ ହେଲା ନୂଆ ନେକ୍ସଟ ଇଲେକ୍ସନ ପାଇଁ ୱି ହାଭ୍ ସଜେଷ୍ଟେଡ଼, ତ ଉସ୍କେ ଅନ୍ଦର ଏକ୍ସେପ୍ଟ ଫର 3-4 କାଉନ୍ସିଲର୍ସ, ବାକି ସବନେ କୋଇ ଅବଜେକ୍ସନ ନହିଁ କିୟା, ତ ଇଟ୍ ୱାଜ୍ ପାସ୍। ଅବ ହମ୍ ୟେ ଯୋ ପ୍ରପୋଜାଲ ହେ ବାଇ ଟୁମରୋ ହମ୍ ଲୋକ ସ୍ପେଶାଲ ମେସେଞ୍ଜର କେ ସାଥ ଗଭର୍ଣ୍ଣମେଣ୍ଟକୁ ଭିଜୱା ଦେଙ୍ଗେ। ହଁ, ଯୋ ହମାରେ କରେଣ୍ଟ 40 ୱାର୍ଡ଼ସ୍ ହେଁ, ଯୋ ନିୟମ କେ ହିସାବ ସେ 43 ୱାର୍ଡ଼ସ୍ ହମନେ କିୟା ହେ।